ହ୍ୟାଲୋ, ହାଏ, ନମସ୍କାର। ମୁଁ ଫ୍ଲୋରା, ଆପଣମାନଙ୍କୁ welcome କରିଛି ମୋ ଚ୍ୟାନେଲକୁ କିଛି ଗଳ୍ପ କଥା ଅଳ୍ପ। ତେବେ ଆଜି ସେପ୍ଟେମ୍ବର 5, ଗୁରୁ ଦିବସ। ସୋ ଏଇ ଟାଇମ୍ରେ, କରୋନା ଟାଇମ୍ରେ ଏଇ ବର୍ଷ ଗୁରୁ ଦିବସର ସେଲିବ୍ରେସନ୍ ଟିକେ ଫିକା ପଡ଼ିଗଲା। ନହେଲେ ବାକି ଦିନ ଗୁଡ଼ାକରେ ବହୁତ ଭଲ ସେଲିବ୍ରେସନ୍ ହୁଏ, ଭଲ ସେଲିବ୍ରେଟ୍ ବି କରନ୍ତି ସମସ୍ତେ। କାରଣ ମୁଁ ଷ୍ଟାଟସ୍ ଦେଖିକି ଏଇ ବର୍ଷ ଜାଣିଲି ଯେ ଏତେ ଭଲ ସେଲିବ୍ରେସନ୍ ହେଇନି, ତଥାପି ହେଇଛି। ତେବେ ଗୁରୁ ଦିବସର ଉଦ୍ଦେଶ୍ୟ କେବଳ ଯିଏ ଆମକୁ ପାଠ ପଢ଼ାଉଛନ୍ତି, କେବଳ ସେଇମାନେ ହିଁ ଆମର ଗୁରୁ, ମୋ ମତରେ ଏଇଟା ଟିକେ ଭୁଲ ହେଇଯିବ। କାରଣ ଯିଏ ଆମକୁ ଶିକ୍ଷା ଦିଅନ୍ତି, ଯାହାଙ୍କଠୁ ଆମେ କିଛି ବି ଶିଖିଥାଏ, ସେ ହିଁ ଆମ ଲାଇଫରେ ଜଣେ ଜଣେ ଗୁରୁ ହେଇପାରନ୍ତି। ସେ ହୁଏତ ସାନ ହେଇପାରନ୍ତି କିମ୍ବା କୌଣସି ବସ୍ତୁ ବି ହେଇପାରେ, କୌଣସି ସିଚୁଏସନ୍ ବି ହେଇପାରେ। କାରଣ ପ୍ରତ୍ୟେକଟି ଜିନିଷ ଆମକୁ କିଛି ନା କିଛି ଶିକ୍ଷା ଦିଏ। ସୋ ତାରି ଉପରେ ଆଜି ମୁଁ ଗୋଟେ କବିତା ଆପଣମାନଙ୍କୁ ଶୁଣେଇବି। ବିଦ୍ୟା ଦେଉଥିବା ଗୁରୁ ଯେ କେବଳ ଗୁରୁ, ଏକଥା ଯେ ନୁହେଁ ଉଚିତ। ଜୀବନରେ ଅଛନ୍ତି ଅନେକ ଗୁରୁ ତାଙ୍କରି ବ୍ୟତୀତ, ଯାହାଙ୍କ ଠାରୁ ଆମେ ଶିଖିଛେ କୌଣସି ଶିକ୍ଷା, ଦେଇଥାଉ ଆମେ ତାଙ୍କୁ ଗୁରୁଙ୍କ ଆଖ୍ୟା। ହୋଇପାରେ ସିଏ ଲଘୁ ଅବା ଗୁରୁଜନ, ହୋଇପାରେ ନିର୍ଜୀବ ପଦାର୍ଥ ସମାନ। ସାକ୍ଷାତ ଈଶ୍ୱରଙ୍କ ରୂପ ହିଁ ଗୁରୁ ତ, ସର୍ବଦା ତାଙ୍କରି ଚରଣେ ମୋର ମଥା ନତ। Wish you all a happy Teachers' Day to all the elders and youngers from whom I have learned something. Thank you. Jai Jagannath.